ପିଲାମାନେ ଆମେ ବିଭିନ୍ନ ଉଦ୍ଭିଦ ବିଷୟରେ ଜାଣିଛୁ ନା, ପୁଷ୍ପ ଉଦ୍ଭିଦ, ଗୃହ ଉଦ୍ଭିଦ, ଚୂର୍ଣ୍ଣ ଉଦ୍ଭିଦ, ଲତା ଉଦ୍ଭିଦ ଆଉ କବିତା ଉଦ୍ଭିଦ, ନାଇଁ ଆଜି ଆମେ ପିଲାମାନେ ଉଦ୍ଭିଦର ବିଭିନ୍ନ ଅଙ୍ଗ ବିଷୟରେ ଜାଣିବୁ। ଏ ଜାଗାର ପିଲାମାନେ ଗୋଟିଏ ଉଦ୍ଭିଦ, ଉଦ୍ଭିଦ କହିଲେ ଏଟା କି ଉଦ୍ଭିଦ କୁହନା, ବାଇଗଣ ଗଛ, ନାଇଁ ତ ଉଦ୍ଭିଦର କିଛି ଅଂଶ ମାଟି ତଳେ ଥାଏ ଆଉ କିଛି ଅଂଶ ଏମିତି ମାଟି ଥାଏ। ତ ମାଟି ତଳେ ଯେଉଁ ଅଂଶ ଥାଏ ତାକୁ କ'ଣ କୁହାଯାଏ, ମୂଳ ଅଂଶ। ଏଇ ମୂଳ ଅଂଶରେ ପିଲାମାନେ ଦେଖ ଏଇଯାକ ବେର ନା, ଆଉ ମାଟି ଉପରକୁ ଯେଉଁ ଅଂଶ ଥାଏ ସେଟାକୁ ଆମେ କ'ଣ କହୁଥିବା, କାଣ୍ଡ ଅଂଶ। ଏଇ କାଣ୍ଡ ଅଂଶରେ କ'ଣ କ'ଣ ଥାଏ ଦେଖ, କାଣ୍ଡ ଅଂଶରେ ଏଗୁଡ଼ାକ ଯେଉଁ ଶାଖା ଅଛି ହେଲା, ଆଉ କ'ଣ ଅଛି, ପତ୍ର ଅଛି, ଆଉ ଫୁଲ ଅଛି, ଆଉ କ'ଣ ଅଛି ରେ, ଫଳ ମଧ୍ୟ ଅଛି, ଫଳ ମଧ୍ୟ ଅଛି ହେଲା। ଆଉ ମୂଳ ଅଂଶରେ କ'ଣ ଥାଏ, ବେର। ଜୀବର ବିଭିନ୍ନ ଅଙ୍ଗ ବିଷୟରେ ଯେଉଁ ଜାଣିବୁ ସେ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆମେ କରିବା। ଏକ ନମ୍ବର କ'ଣ ଦେଇଛି ଦେଖ, ମାଟି ତଳେ ଥିବା ଅଂଶକୁ ବେଶ କୁହାଯାଏ। କ'ଣ କୁହାଯାଏ, ମାଟି ତଳେ ଥିବା ଅଂଶକୁ କ'ଣ କୁହାଯାଏ, ମୂଳ ଅଂଶ। କ'ଣ କୁହାଯାଏ, ମୂଳ ଅଂଶ। ସେହିଭଳି ମାଟି ଉପରେ ଥିବା ଅଂଶକୁ କ'ଣ କୁହାଯାଏ, କାଣ୍ଡ ଅଂଶ। କ'ଣ କୁହାଯାଏ, କାଣ୍ଡ। ସେହିଭଳି ମୂଳ ଅଂଶରେ ବେଶ ଥାଏ କ'ଣ ଥାଏ, ବେର ଥାଏ। ତାପରେ ଚାରି ନମ୍ବର କ'ଣ କହୁଛି, କାଣ୍ଡ ଅଂଶରେ ଥିବା ଅଙ୍ଗ ଗୁଡିକର ନାମ ଦେଖ। କାଣ୍ଡ ଅଂଶରେ କ'ଣ ଥାଏ, ଶାଖା ଥାଏ, ପତ୍ର, ଫୁଲ। ସେହିଭଳି ପାଞ୍ଚ ନମ୍ବର ଦେଇଛି, ଉଦ୍ଭିଦର ବିଭିନ୍ନ ଅଂଶ ଗୁଡିକର ଅଙ୍ଗ ଗୁଡିକର ନାମ ଦେଖ। ଦେଖିବା କ'ଣ, ଚେର, କାଣ୍ଡ, ଶାଖା, ପତ୍ର, ଫୁଲ। ଠିକ ଅଛି ପିଲାମାନେ।